ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବି କୋନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆ ଟେକ୍ରେ। ଦର୍ଶକ ବନ୍ଧୁ, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ ଘରେ ବସି ଫୋନ୍ ଦ୍ୱାରା ସମସ୍ତ ଭାଷାରେ ନ୍ୟୁଜ୍ ପେପର୍ କିପରି ପଢ଼ିପାରିବେ। ତେବେ ଏଇ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହା ବିଲକୁଲ ଫ୍ରି ଅଟେ ଏବଂ ସାଇଡ଼ରେ ଥିବା ଘଣ୍ଟିକୁ ଦବାନ୍ତୁ ଆମ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ନ୍ୟୁଜ୍ ପେପର୍ ପଢ଼ିଥାନ୍ତି, କିନ୍ତୁ ବେଳେବେଳେ ସମୟର ଅଭାବ ଏବଂ ଅଫିସର କାମ ଯୋଗୁଁ ଆମେ ନ୍ୟୁଜ୍ ପେପର୍ ପଢ଼ିପାରନ୍ତି ନାହିଁ। ତେବେ ମୁଁ ଆଜି ଆପଣମାନଙ୍କୁ ଏକ ଟ୍ରିକ୍ କହିବି, ଯାହାଦ୍ୱାରା କି ଆପଣ ଯେତେବେଳେ ବି ଚାହିଁବେ ନ୍ୟୁଜ୍ ପେପର୍ ଆପଣ ପଢ଼ିପାରିବେ। ତେବେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଆଣ୍ଡ୍ରଏଡ଼୍ ଫୋନ୍ର ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ପ୍ଲେ ଷ୍ଟୋରକୁ ଯିବା ପରେ ସର୍ଚ୍ଚ ବକ୍ସରେ ଓଡ଼ିଆ ନ୍ୟୁଜ୍ ପେପର୍ ସର୍ଚ୍ଚ କରନ୍ତୁ। ଆପଣମାନେ ଦେଖିପାରୁଥିବେ କି ମୁଁ ଯେପରି ଭାବେ ସର୍ଚ୍ଚ କରିଛି, ସେଇ ଲେଖାକୁ ଆପଣ କପି କରି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ। ଦର୍ଶକ ବନ୍ଧୁ, ଆପଣ ସର୍ଚ୍ଚ କରିସାରିଲା ପରେ ଓଡ଼ିଆ ନ୍ୟୁଜ୍ ପେପର୍ର ବହୁତ ଆପ୍ଲିକେସନ୍ ଆପଣଙ୍କ ସାମ୍ନାକୁ ଆସିଯିବ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେଉଁ ଆପ୍ଲିକେସନ୍ଟି କହିବି, ଆପଣ କେବଳ ସେଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିବେ, କାହିଁକି ନା ଏହି ଆପ୍ଲିକେସନ୍ରେ ଆପଣ ଅନ୍ୟ ଭାଷାରେ ମଧ୍ୟ ନ୍ୟୁଜ୍ ପେପର୍ ପଢ଼ିପାରିବେ। ତେବେ ଆପଣ ଦେଖିପାରୁଥିବେ, ଓଡ଼ିଆ ନ୍ୟୁଜ୍ ପେପର୍ ଅଲ୍ ନ୍ୟୁଜ୍ ଓଡ଼ିଶା ଏହି ଆପ୍ଲିକେସନ୍ଟିର ନାଁ ଏବଂ ଏହି ଆପ୍ଲିକେସନ୍ଟି ନ୍ୟୁଜ୍ ୱାର୍ଲଡ଼ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ମୁଁ ଏହି ଆପ୍ଲିକେସନ୍ଠୁ ପ୍ରଥମରୁ ଡାଉନଲୋଡ଼୍ କରି ରଖିଛି। ତେବେ ମୁଁ ଏହାକୁ ଓପନ୍ କରି ନେଉଛି। ଏବେ ଆପଣ ଯେବେ ଏହାକୁ ଓପନ୍ କରିବେ, ତ ଆପଣଙ୍କ ସାମ୍ନାକୁ ଏହିପରି ଭାବେ ହୋମ୍ ପେଜ୍ଟି ଆସିଯିବ। ତ ଆପଣ ଏଇଠି ଦେଖିପାରୁଥିବେ, ସମସ୍ତ କମ୍ପାନୀର ନ୍ୟୁଜ୍ ପେପର୍ ଏଇଠାରେ ଉପଲବ୍ଧ। ତ ଉପରେ ଭାଷା ମଧ୍ୟ ଲେଖା ହେଇଛି, ହିନ୍ଦୀ, ଇଂଲିଶ। ଆପଣ ମଧ୍ୟ ମାଗାଜିନ୍ ମଧ୍ୟ ଏଇଠୁ ପଢ଼ିପାରିବେ। ତ ଆପଣ ବିଭିନ୍ନ ନ୍ୟୁଜ୍ ପେପର୍ ଏଇଠୁ ପଢ଼ିପାରିବେ। ତେବେ ଆପଣ ଯେଉଁ ନ୍ୟୁଜ୍ ପେପର୍ଟି ପଢ଼ିବାକୁ ଚାହୁଁଛନ୍ତି, ପ୍ରଥମେ ସେହି ନ୍ୟୁଜ୍ ପେପର୍ ଲେଖା ଉପରେ ଓକେ କରନ୍ତୁ। ଯେବେ ଆପଣ ଓକେ କରିବେ, ତ ଆପଣ ସେହି କମ୍ପାନୀର ନ୍ୟୁଜ୍ ପେପର୍ରେ ଆଜି ଯେଉଁ ନ୍ୟୁଜ୍ଟି ବାହାରିଥିବ, ସେଇ ନ୍ୟୁଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ତେବେ ଆପଣ ଦେଖିପାରୁଥିବେ କି ସବୁ ପ୍ରକାରର ନ୍ୟୁଜ୍ ଆଜି ନ୍ୟୁଜ୍ ପେପର୍ ଯାହା ବି ବାହାରିଛି, ଆପଣ ଏଇଠି ମଧ୍ୟ ସେଇ ନ୍ୟୁଜ୍କୁ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେବେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।